ତ ଏତେ ବର୍ଷାରେ ଆଜି ଆମେ କୋଉଠି ଖାଉଛୁ ଜାଣିବାକୁ ହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ କାହ୍ନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆମେ ସାଙ୍ଗମାନେ ଆଜି ବାହାରି ପଡ଼ିଥିଲୁ ଶନିଦେବ ବୁଲିବାକୁ। ତ ଭାଇମାନେ, ବାଟରେ ଗଲାବେଳେ ଏଠି ଗୋଟେ ଛୋଟ ଭାଇ ଦେଖା ଯାଇଥିଲେ। ତ ଛୋଟ ଭାଇକୁ ହାଏ କରିକି ପହଞ୍ଚି ଯାଇଥିଲୁ ଆମେ ଶନିଦେବ ପାଖରେ। ତ ମନ୍ଦିରକୁ ଆସି ଏତିକି କିଛି ସମୟ ଫଟୋ ମଟୋ ଉଠେଇକି ଆମେ ଭିତରକୁ ଏଣ୍ଟ୍ରି କରିଦେଇଥିଲୁ। ତ ଦେଖିପାରୁଥିବେ, ଆମେ ସବୁ ଭାଇମାନେ ଭିତରକୁ ଏଣ୍ଟ୍ରି କରିଦେଇଥିଲୁ। ଏଣ୍ଟ୍ରି କରିକି ଗୋଟେ ଗୋଟେ ଦୀପ ଜାଳି ଦେଇଥିଲୁ। ତ ଦୀପ ଜଳା ସରିଲା ପରେ ଏଠି ଆମେ ଶନିଦେବଙ୍କର ଭଲସେ ଦର୍ଶନ କରିକି ପଳେଇ ଆସିଥିଲୁ ବାହାରକୁ ଚନ୍ଦନ ଲଗେଇବା ପାଇଁ। ତ ଏଠି ଆମେ କିଛି ସମୟ ଚନ୍ଦନ ଲଗେଇକି ପଳେଇ ଆସିଥିଲୁ ମହାଦେବ ମନ୍ଦିରକୁ। ମହାଦେବ ମନ୍ଦିର ଦର୍ଶନ ସରିଲା ବେଳେ ଆମେ ପଳେଇ ଯାଇଥିଲୁ ପାହାଡ଼ ଉପରକୁ। ତ ଏଠି କିଛି ସମୟ ଫଟୋ ଫାଟୋ ଉଠା ଉଠି ସରିଲା ପରେ ଆମେ ଯେଉଁ ଆଣିଥିବା ଭୋଗ ମିଶିକି ଖାଇ ଦେଇଥିଲୁ ସାଙ୍ଗମାନେ। ତ ଦେଖିପାରୁଥିବେ, ତ ଭୋଗ ଖିଆ ସରିଲା ପରେ ଆମେ ଏଠି କିଛି ସମୟ ଫ୍ରି ଫାୟାର ଖେଳିବା ଲାଗି ଯାଇଥିଲୁ, କାହିଁକି ନା ବର୍ଷା ହଉଥିଲା। ତ ବର୍ଷା ଛାଡୁ ଛାଡୁ ଆମ ଦି ଭାଇ ଏଠି କୁଆଡ଼େ ଗଲେ ମୁଁ କିଛି ଜାଣିପାରିଲିନି। ଇଆଡ଼େ ଆସ ଭାଇ, ରାସ୍ତାଟା ଇଆ। ତାଙ୍କର ଆସି ସାରିଲା ପରେ ଆମେ ଏଠି ପଳେଇ ଆସିଥିଲୁ ଭୋଗ ଖାଇବାକୁ। ତ ଏବେ ଜାଣିପାରିଲୁ ଆମେ କାହିଁକି ବର୍ଷାରେ ଭୋଗ ଖାଉଛୁ। ତ ଶନିଦେବ ଆସିଥିଲୁ, ସେଥିପାଇଁ ବର୍ଷା ହେଲା। ତ ବର୍ଷାରେ ବି ଭୋଗ ଖାଇବାକୁ ପଡ଼ିଲା। ତ ଭୋଗ ଖାଇ ସାରିଲା ପରେ ଏଠି ଆମେ ଦହିବରା ଖାଇକି ପଳେଇଥିଲୁ ଆମ ଘରକୁ। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛି ଭାଇ, ଜୟ ଜଗନ୍ନାଥ।